କାଲିଠୁ ମୁଁ ମାରିକି ମାରିନଥିଲି ପଇସା ନଥିଲା ଛଅ 500 ଟଙ୍କା ଦେଲା ପୁଣି ପିଏଇଛି ମୁଁ ଆତ୍ମା ଶାନ୍ତି କ'ଣ ଏଇ ଶଙ୍କରାରେ ଟଙ୍କା 500 ପିଉଛନ୍ତି ଗୋଟିଏ ଜାଗଡ଼ାରେ ମିଳୁଛନ୍ତି Pelai po Sangkara. ମୋ ବାପାରେ ଆସିଲା ମୁଁ ତମକୁ ଭାବୁଥିଲି ଭାରି ମନ ପଡୁଥିଲା ତମ କଥା ମୋ ଝିଅକୁ ପଛେଇ ଦେଇ ଯାଇଥିଲି ମୋଟା କଥା ନେଇ ମୁଁ ତମ କଥା ପହଞ୍ଚି ସମୟ ଅସମ୍ଭବ କଟକ କଥା ଆସି ପହଞ୍ଚିଗଲା ଘରେ Sampai putri pas dari tahu.